ମାନେ ପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଯେମିତି ଏବିଭିପି ବିଦ୍ୟାର୍ଥୀ ପରିଷଦର ଯେଉଁ ମୋଟୋ ଥିଲା, ଏଥର ପ୍ରତ୍ୟେକ ଗାଁରେ ଯାଇକି ଆମେ ତିରଙ୍ଗା ଲହରାଇବା, ସେଇ ଲକ୍ଷ୍ୟରେ ଆମେ ଏଇଟା ବାଣୀବିହାରର ପାଖ ବସ୍ତିରେ ଆସିକି ତିରଙ୍ଗା ଲହରାଇଛେ। ଏବଂ ମୂଳ ଲକ୍ଷ୍ୟ ହେଇଥିବା ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଯେଉଁ ଅବଦାନ, ଯେଉଁ ବଳିଦାନ, ତାକୁ ମନେ ପକାଇବା ଏବଂ ସମସ୍ତେ ସବୁ ଜାତି ଧର୍ମ ସବୁ ଏଇସବୁ ଜିନିଷ ଭୁଲିକି ରାଷ୍ଟ୍ର ପୁନଃନିର୍ମାଣ ପାଇଁ ପୁଣି ନିଜକୁ ଉତ୍ସର୍ଗ କରିବା ଏବଂ ଭାରତକୁ ପୂର୍ଣ୍ଣ ଗୌରବ ଫେରି ଆଣିବା, ହୃତ ଗୌରବ ଫେରି ଆଣିବା ଏବଂ ଭାରତକୁ ପୂର୍ଣ୍ଣ ରୂପରେ ଆଉ ଥରେ ବିଶ୍ୱଗୁରୁ ରୂପରେ ସ୍ଥାପନ କରିବା। ସମସ୍ତଙ୍କ ସହଯୋଗରେ ଏଇଟା ହେଇଛି। ଏଇଟା ଆମର ଆଗରୁ ବନ୍ଦ ଟିକେ ଥିଲା, ଯେହେତୁ ସ୍କୁଲ ଫୁଲ ଟିକେ ଚାଲୁଥିଲା, ଆମେ ବନ୍ଦ କରିଦେଇଥିଲୁ, ପିଲାମାନେ ଏତେ ହେଉନଥିଲେ। ଏବେ ପିଲାମାନେ ଆମ ପାଖରେ ଅଛନ୍ତି, ତା'ପରେ ସମସ୍ତେ ଆମର ଏ ବିପି ଆମର ସବୁ ପିଲା ଆମର ମିଶିକିରି ଏକାଠି ହେଇକି ଏଇଟା ଗୋଟେ ଆଉ ଥରେ ଷ୍ଟାର୍ଟ କରାହେଇଛି ଆଉ। ବହୁତ ଖୁସି ଲାଗୁଛି। ସାର୍ ହରିକା ଅଛନ୍ତି, ସଞ୍ଜୟ ସାର୍ ହରିକା ଅଛନ୍ତି, ପିଲା ଆମର ଅଛନ୍ତି, ଯାହା ସବୁ ପିଲାମାନେ ଜାଣିନଥିଲେ ଅଗଷ୍ଟ 15 କ'ଣ କେମିତି କ'ଣ ହୁଏ, ଏଇଠି ତାଙ୍କଠୁ ପ୍ରେରଣା ନେଇକି ଶିଖୁଛନ୍ତି କିଛି। ଆଉ ସ୍କୁଲ ବନ୍ଦ ଥିବାରୁ ପିଲାମାନେ ବି କିଛି ଉପକୃତ ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି।